ऑटो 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 ଯିବେ ମ୍ୟାଡ଼ାମ? पट्टिया ଟିଆ ନାଇଁ ସେପଟେ ମୁଁ ଯିବିନି, ରାମ ମନ୍ଦିର ସାଇଡ୍ ଆଡ଼ିକି ଯିବି। ओ କ'ଣ କହିବି ମ୍ୟାଡ଼ାମ, ଆଜିକାଲି ଝିଅ ଗୁଡ଼ା ଯାହା ହଉଛନ୍ତି ଖଣ୍ଡେ ଖଣ୍ଡେ ରୁମାଲ ପିନ୍ଧି ପଳେଇ ଆସୁଛନ୍ତି। କହିଲେ ଏଗୁଡ଼ା କ'ଣ ସଭ୍ୟତା? ଆପଣଙ୍କର ଗୋଟେ ଲାଳିତ୍ୟ ଅଛି, ଆପଣଙ୍କର ଗଢ଼ଣ ସୌନ୍ଦର୍ଯ୍ୟ ପରମ୍ପରା ଆଭିଜାତ୍ୟ ଏସବୁ ଅଛି। ତାଙ୍କର ଛେ କେଛେ କେଛେ ସେସବୁ କିଛି ନାହିଁ। କଥା ପ୍ରସଙ୍ଗରେ ଭୁଲିଗଲି, ଆପଣ କୋଉଠିକି ଯିବେ? ताली साई कस्टमर आसिक ना मुझे आसूँ